ଆଜି ବିଶ୍ୱକର୍ମା ଯୋଜନାର ସକାଳୁ ସକାଳୁ ଉଦ୍ଘାଟନ ହୋଇଥିଲା, ଯେଉଁଥିରେ 18 ଜାତିର ଲୋକ ତା ଦେହରେ ଆର୍ଥିକ ସ୍ଥିତିରେ ଆଗକୁ ଯିବେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ କହିପାରିବା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଥମେ ଷ୍ଟେସନରେ ପହଞ୍ଚିଥିଲେ, ଷ୍ଟେସନରେ ତଦାରଖ କରିଥିଲେ, ଭୁବନେଶ୍ୱରରୁ ଷ୍ଟେସନ ବାୟ ଟ୍ରେନ୍ କଟକରେ ପହଞ୍ଚିଥିଲେ, କଟକ ପହଞ୍ଚିଲେ ତାପରେ ଜିପିଓ ବକ୍ସିବଜାର ଆସି ପହଞ୍ଚିଥିଲେ। ତାପରେ ଆସିଲା ପରେ ଏଠି ମାହଲକୁ ଆସିଥିଲେ, ଯେତେବେଳେ ସେମାନଙ୍କ ସମସ୍ତେ ପ୍ରଥମେ ଷ୍ଟାଫ୍ ମାନଙ୍କ ସହିତ ଯେଉଁମାନେ ୱେଲକମ୍ କରିଥିଲେ ତାଙ୍କ ସହିତ ମିଶିଥିଲେ, ଯେଉଁମାନେ କର୍ମଚାରୀ ଅଛନ୍ତି ପୋଷ୍ଟାଲ ମାଷ୍ଟର ଯିଏ କହିପାରେ ଘରୁ ଘରୁ ଯିଏ ସମ୍ପର୍କ କରନ୍ତି ତାଙ୍କ ସହିତ ମିଶିଥିଲେ। ନିଶ୍ଚୟ ଗୋଟେ ଖୁସିରେ ସମସ୍ତେ ସିଙ୍ଗିଲ ମ୍ୟାନ ସମସ୍ତଙ୍କ ସହିତ ସେ ମିଶିଥିଲେ, ଇଣ୍ଟରାକ୍ଟ କରିଥିଲେ, କିଭଳି ରହିଛି ତାଙ୍କର ଜୀବନୀ କେମିତି ରହିଛି ସମସ୍ତଙ୍କ। ସାର୍ ଆମ ସହିତ ଅଛନ୍ତି ଜଣେ ଭାଇ, ଆପଣଙ୍କର ନାଁଟା କ'ଣ କହିବେ? ଦୀପକ କୁମାର ସାହୁ। ଦୀପକ ବାବୁ, ପ୍ରଥମେ ଆପଣଙ୍କ ସହିତ ମିଶିଲେ ଗୋଟେ ୱାର୍ଡ କହିଲେ, ଆପଣ ପଛ ବ୍ୟାକ୍ରେ ଥିଲେ, ଆପଣ ଆଗକୁ ଡାକିଲେ, ଆପଣ ନାଁ ବି ଚେଞ୍ଜ କଲେ, କ'ଣ ନାଁ ଚେଞ୍ଜ କଲେ ଆପଣ? ମୋ ନାଁ କହିଲେ ଡେଙ୍ଗା ଦୀପକ। ଆଚ୍ଛା, କ'ଣ ପାଇଁ କେତେ ଖୁସି ଲାଗିଲା ଯେତେବେଳେ ଆସିଲେ? ବହୁତ ଖୁସି ଲାଗିଲା, ମୋ ମନ୍ତ୍ରୀ ମହାଶୟ ମୋ ସହିତ ଇଣ୍ଟରାକ୍ସନ କରିଥିବାରୁ, ସିଏ ଆମମାନଙ୍କୁ ଫ୍ରଣ୍ଟରେ ଦେଖିବାକୁ ଚାହୁଁଥିବାରୁ ସେଇଟା ଆମକୁ ଖୁସି ଲାଗିଲା। ଯେ ପୋଷ୍ଟମ୍ୟାନ ଯେମିତି ଦୁଆର ଦୁଆର ଯାଇକି ଚିଠିଟା ଦେଲେ ଲୋକ ତାର ମାନେ ଦୁଃଖ ସୁଖ ଖବର ଯେମିତି ବୁଝିପାରେ, ସେମିତି ମନ୍ତ୍ରୀ ଆମର ମନ୍ତ୍ରୀ ମହାଶୟ ଆମକୁ ଆମର ଦୁଃଖ ସୁଖ ହିସାବରେ ଆମ କଥା ପଚାରିକି ବୁଝିଥିଲେ। ଆପଣ କେତେ ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି, ଆଉ ଆଜି ଦିନଟା କେତେ ସ୍ପେଶାଲ ଥିଲା? 32 ବର୍ଷ ହେଲା କାର୍ଯ୍ୟ କରିଯାଉଛି, ଆଜି ଦିନ ପୁରା ସବୁଠୁ ସ୍ପେଶାଲ ଜିନିଷ। ମନ୍ତ୍ରୀଙ୍କ ସାଙ୍ଗରେ ମିଶିବାରୁ ବହୁତ ଖୁସି ଲାଗିଲା, ବହୁତ ଧନ୍ୟବାଦ ଦେଲେ। ଆଶା କେବେ କରିଥିଲେ? ଆପଣ ତ ଲାଇନ ନଥିଲେ, ଆଶା କେବେ କରିଥିଲେ ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ କି ସାଇଡ୍ରେ ପଳେଇବେ, ଏମିତି କିଛି ଥିଲା? ନା ନା, ସେସବୁ କିଛି ଆଶା କରିନଥିଲି। ପଚାରିଲେ ଆପଣଙ୍କୁ ଭଲ କାମ କରୁଛନ୍ତି ବୋଲି? ଆଜ୍ଞା ହଁ। କହିଲେ କେତେ ବର୍ଷ 32 ଇୟର୍ସ? ମୁଁ କହିଲା ଠିକ୍। ଆଚ୍ଛା ସାର୍, ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି? 5 ବର୍ଷ ହେଲାଣି କାମ କରୁଛି। ଆଉ ସାର୍ ଆସିଲେ ଆଜି ମନ୍ତ୍ରୀ ସାର୍, ବହୁତ ଭଲ ଲାଗିଲା। ଆଉ ଆମ ସ୍ୱଚ୍ଛତା ଅଭିଯାନ ଆଜି ଚାଲିଥିଲା, ଆଉ ବିଶ୍ୱକର୍ମା ପୂଜା, ଆଉ ମୋଦିଙ୍କ ଜନ୍ମଦିନ ଆଜି ଥିଲା। ଆଜିର ଖୁସିର ଦିନ, ଆପଣମାନେ ସମସ୍ତଙ୍କ ସହିତ ମିଶିଲେ, ଆପଣ ଭାବିଥିଲେ ଜଣେ କେନ୍ଦ୍ରମନ୍ତ୍ରୀ ଆସିବେ, ଏଡ଼ ବଡ଼ ଲୋକ ହେଇଥିବେ, ସେ ଆପଣଙ୍କ ସାଙ୍ଗରେ କାହିଁ ମିଶିବେ? କିନ୍ତୁ ଏଇଟା ତ ଆମର ମାନେ କଳ୍ପନା ବାହାରି ଥିଲା, ଏତେ ବଡ଼ ମନ୍ତ୍ରୀ ସେ ଆମ ମାନେ ଆମ ତଳ ସ୍ତରର କର୍ମଚାରୀଙ୍କ ସହିତ ଆସି ଆମର ହ୍ୟାଣ୍ଡସେକ୍ କଲେ ଆମ ସହିତ, ଆଉ ଭଲମନ୍ଦ ପଚାରି ବୁଝିଲେ, କେମିତି ସ୍ୱଚ୍ଛତା ବିଷୟରେ ଆମକୁ ବହୁତ ଜ୍ଞାନ ଦେଲେ, ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଏଇଟା ଆମ ପାଇଁ ଆଜି ବହୁତ ଭାଗ୍ୟର କଥା। କିଛି ମ୍ୟାଡାମ ମାନେ ଅଛନ୍ତି, ସେ ଯେଉଁମାନେ ୱେଲକମ୍ ତାଙ୍କୁ କରିଥିଲେ, ମ୍ୟାଡାମ ଆପଣ ୱେଲକମ୍ କଲେ ସାର୍ଙ୍କୁ? ସାର୍ ଯେତେବେଳେ ୱେଲକମ୍ କଲେ ଆପଣ ଜାଣିଥିବେ ନାଇଁ, ଗାମଛା ଖଣ୍ଡେ ପକେଇଦେଲେ, ସାର୍ କ୍ରସ୍ କରି ପଳେଇବେ, କିନ୍ତୁ ଆପଣଙ୍କ ସହିତ ଇଣ୍ଟରାକ୍ଟ କଲେ କେତେ ଖୁସି ଲାଗିଲା? ହଁ ସାର୍, ଆମକୁ ବହୁତ ଖୁସି ଲାଗିଲା, ଆଉ ସାର୍ ଆସିଲେ ଆମକୁ ସ୍ୱଚ୍ଛତା ଉପରେ ମଧ୍ୟ କିଛି ମାନେ କହିଲେ, ସ୍ୱଚ୍ଛତା ରଖିବା ପାଇଁ ଆମେ ବହୁତ ଖୁସି ଅଛୁ। ସାର୍ଙ୍କୁ ଆସିଥିବେ ମନରେ ଆଗରୁ ଟିକେ ଡର ଥିବ, ଯାହା ହେଲେ କେନ୍ଦ୍ରମନ୍ତ୍ରୀ ଆସିବେ, ଆପଣଙ୍କର ଅପର ଅଫିସର ଜଣେ କେନ୍ଦ୍ରମନ୍ତ୍ରୀ ସେ ଆସି ପହଞ୍ଚିବେ, ତାଙ୍କୁ କିଭଳି ସ୍ୱାଗତ କରିବ, ସ୍ୱାଗତରେ କିଛି ତ୍ରୁଟି ନ ଉଠିବ, କିନ୍ତୁ ଆପଣ କେବେ ଭାବରେ ପ୍ରିପେୟାର ହେଇଥିଲେ? ଡର ତ ମନରେ ଥିଲା, କିନ୍ତୁ ସାର୍ ଆସିଲା ପରେ ସେ ଡର କୁଆଡେ ପଳେଇଗଲା। ଆଉ ସାର୍ ଏତେ ଫ୍ରେଣ୍ଡଲି ଆମକୁ, ଆମେ ସାର୍ଙ୍କୁ ୱେଲକମ୍ କଲା ପରେ ସାର୍ ବି ଆମ ସହିତ ପୁରା ଫ୍ରେଣ୍ଡଲି ମିଶିଲେ, କହିଲେ କି ଠିକ୍ ଅଛି, ସମସ୍ତେ ସ୍ୱଚ୍ଛତା ଉପରେ ନଜର ରଖିବେ ଆଉ ସ୍ୱଚ୍ଛତାକୁ ଆଗକୁ ନେବେ, ସବୁ ଗୋଟେ ଦିନ ନାହିଁ ସବୁଦିନ ପାଇଁ ଯେମିତି ସ୍ୱଚ୍ଛତା ଉପରେ ନଜର ରଖିବେ, କରିବେ ସ୍ୱଚ୍ଛତା ଉପରେ। ଘରୁ ଘରୁ ସମ୍ପର୍କ କହିଲେ ପୋଷ୍ଟାଲ ଆଗରେ ସବୁଥିରେ ଆଗରେ ଥାଏ, କିନ୍ତୁ ସାର୍ ବି ଆସିଲେ, ଆପଣ ସ୍ୱଚ୍ଛତା ଯେହେତୁ ଆମେ ଦେଖିଯାଉଛୁ 10 ବଜେ ସ୍ୱଚ୍ଛତା ଦିଗରେ ପ୍ରଧାନମନ୍ତ୍ରୀ ଆଗକୁ ନେଇଛନ୍ତି, ଆଉ ଯେତେବେଳେ ଆପଣ କେନ୍ଦ୍ରମନ୍ତ୍ରୀ ବୁଝେଇଲେ, ଆପଣ କେତେ ମନକୁ ନେଲେ ଆଉ କେତେ କାର୍ଯ୍ୟକାରୀ କରିବେ କାଲିଠୁ? ନାଇଁ, କାର୍ଯ୍ୟକାରୀ ତ ଆମେ ନିଶ୍ଚୟ କରିବୁ ସାର୍, ଏତେ ଖୁସିରେ ମାନେ ଆମକୁ ଏତେ ଭଲରେ ବତେଇକି ଗଲେ, ଆମେ କାର୍ଯ୍ୟକାରୀ ନିଶ୍ଚୟ କରିବୁ ସେଟା। ସାର୍ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ସାର୍ ମାନଙ୍କ ସହିତ ବି କଥା ହବା। ସାର୍ ସାର୍ ଆସିଲେ କିଛି କିଛି କହିପାରିବେ? 5-10 ମିନିଟ୍ ପାଇଁ ସାର୍ ଆସିଛନ୍ତି, କେତେ ଖୁସି ଅଛନ୍ତି ଆପଣ? ଯେତେ କେତେ ଟେନସନ୍ ଥିଲା, କେତେ ଏବେ ଟେନସନ୍ ଫ୍ରି ହେଇକି ସାର୍ ଗଲା ପରେ ଅଛନ୍ତି? ଆମେ ବହୁତ ଖୁସି, ମାନେ ଜିପିଓ ଆରମ୍ଭରୁ କେବେ ବି କେବେ ମିନିଷ୍ଟର ଆସିନାହାନ୍ତି ଆମ ଜିପିଓ ପାଇଁ, ତ ଆଜି ଆସିଲେ ଆମେ ବହୁତ ଖୁସି, ସମସ୍ତଙ୍କୁ ଉତ୍ସାହିତ କଲେ, ଆଉ ସଫା ରଖିବା ପାଇଁ ବି କହିଲେ ଜିପିଓକୁ, ତ ଆମେ ତାଙ୍କ ଆଜ୍ଞା ପାଳନ କରିକି ପୁରା ସଫା ବି ରଖିବୁ ଆଗକୁ ସବୁବେଳେ, ଆଉ ସ୍ୱଚ୍ଛ ଭାରତ ଯେମିତି ମିଶନ ବି ଦେଇଛନ୍ତି ସେମିତି ପୁରା ସବୁବେଳେ ସଫା ରଖିବୁ। ସ୍ୱଚ୍ଛ ଭାରତ ମିଶନ ସାର୍ ଗୋଟେ ପାଠ ପଢ଼େଇ ଗଲେ, ଯେ 10 ବର୍ଷ ହେଲା ପ୍ରଧାନମନ୍ତ୍ରୀ ପଢ଼ାଉଛନ୍ତି, ଆଜି ମନ୍ତ୍ରୀ ଆସିଲେ ପଢ଼େଇଲେ, କେତେ ଖୁସି ଥିଲା ଆଉ କେତେ ଗଲା ପରେ କେତେ ଖୁସି ଅଛନ୍ତି? ସର୍ବପ୍ରଥମେ ମୁଁ ବହୁତ ଖୁସି, ଏ ଯେଉଁ ବିଶେଷ ସ୍ୱଚ୍ଛତା ଅଭିଯାନ 3.0 ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଥିଲା, ତାକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେବା ପାଇଁ ଆମର ଯେଉଁ କମ୍ୟୁନିକେସନ୍ ମିନିଷ୍ଟର, ଆଇଟି ମିନିଷ୍ଟର ଯେଉଁ ଅଶ୍ୱିନୀ ବୈଷ୍ଣବ ସାର୍ ଆସିଥିଲେ, ତା ପାଇଁ ପୁରା ଆମର କଟକ ଜିପିଓରେ ପ୍ରଥମ ଥର ପାଇଁ, ମୋର 30 ବର୍ଷ ଚାକିରି ଭିତରେ ମୁଁ ଦେଖିଲି କୌଣସି କ୍ୟାବିନେଟ୍ ପ୍ରାୟ ମନ୍ତ୍ରୀ ପ୍ରଥମ ଥର ପାଇଁ ଆସିଛନ୍ତି, ଯେଉଁଟାକି ବହୁତ ଗର୍ବ ଆଉ ଗୌରବର କଥା।
ଆଉ ଆମକୁ ସମସ୍ତ ଖୁସି ଲାଗିଲା। ଆମର ଏ ଯେଉଁ ପ୍ରକୃତରେ ଏ ଯେଉଁ ସ୍ୱଚ୍ଛତା ଯେଉଁ ଗାନ୍ଧୀଙ୍କର ଯେଉଁ ଆକ୍ଚୁଆଲି ଅନୁପ୍ରାଣିତ ହେଇକି ସବୁ ଜିନିଷ ଗୁଡ଼ାକ ଆମେ ଆଜି ପର୍ଯ୍ୟନ୍ତ ପାଳନ କରୁଥାଉ। ଆଉ ଗୋଟେ ଏଇଟା ବହୁତ ଭଲ ହେଲା, ଆମେ ତାକୁ କାର୍ଯ୍ୟକ୍ରମକୁ ଆଗେଇ ନେବୁ ଏବଂ ନିଜେ ମଧ୍ୟ ପାଳନ କରିବୁ। ଆଉ ସମଗ୍ର ଦେଶବାସୀ ରାଜ୍ୟବାସୀ ନିଜ ଘର ପରିବାର ସାହି ସବୁଆଡ଼େ ଆମକୁ ଆମେ ଚାହିଁବୁ ଏଇଟା କେମିତି ଆହୁରି ଆଗକୁ ଆଗକୁ ଚାଲୁ। ସ୍ୱଚ୍ଛତା ଦିଗରେ ଆଜି ମୋଦିଙ୍କର ଜନ୍ମଦିନ ଆଉ ଗୋଟିଏ ପାଦ, ଆଉ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଏଠାରେ ପହଞ୍ଚିଲେ, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କଲେ, ଯେଉଁ ଛୋଟ କର୍ମଚାରୀ କୁହନ୍ତୁ ବଡ କର୍ମଚାରୀ କୁହନ୍ତୁ, ସେମାନଙ୍କ ମଧ୍ୟରେ ବହୁତ ଖୁସି। ସେମାନେ ଯେହେତୁ ଆସିଥିଲେ ଏଠି, ସେ ଭାବିନଥିଲେ ଯେ ତାଙ୍କ ସହିତ ଏତେ ଇଣ୍ଟରାକ୍ଟ କରିବେ, ଗୋଟେ ଗୋଟେ କରି ମିଶିବେ, ନାମ ବି ପରିବର୍ତ୍ତନ କରିବେ। ଯାହା ଗୋଟେ ବଡ଼ ଖୁସିର ଦିନ, ମନ୍ତ୍ରୀ ଆସି ପହଞ୍ଚିଲେ, ସ୍ୱଚ୍ଛତା ଦିଗରେ ବୁଝେଇଲେ, ଆଉ ଆଶା କରିବୁ ପୋଷ୍ଟାଲ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଆଗରୁ ପହଞ୍ଚିଥିଲା, ଆଜି ମଧ୍ୟ ଏହି ଦିନରେ ଲୋକଙ୍କ ପାଖରେ ପହଞ୍ଚିବ ଓ ନୂତନ କିଛି କରିକି ଦେଖାଇବ। କଟକରୁ କ୍ୟାମେରା ପର୍ସନ ଗୌତମଙ୍କ ସହିତ ଦେବାଶିଷ ଧଳ, ଅର୍ଗସ ନ୍ୟୁଜ।